ସିମ୍ପଲ୍ ଆଳୁ ମୁନିକା ତରକାରୀ ଭୋଜି ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ୟୁଜ୍ କରିଛି ଆଳୁ ମୁନିକା ତରକାରୀ ବନେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି ଆଉ ଗୋଟେ ସିମ୍ପଲ୍ ଭେଜ୍ କରିର ରେସିପି। ଏଠି ମୁଁ ଆଳୁ ମୁନିକା ତରକାରୀ ପାଇଁ ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟ ରେଡ଼ି କରି ରଖିଦେଇଛି ଆଉ ସ୍କ୍ରିନ୍ରେ ବି ମୁଁ କ'ଣ କ'ଣ ୟୁଜ୍ କରିଛି, ସେ ଇନଗ୍ରିଡ଼ିଏଣ୍ଟ ନାଁ ବି ଦେଇଦେଇଛି। ଏଠି ଆଳୁ ମୁନିକାକୁ ମୁଁ ଅଲଗା ଅଲଗା ସିଝେଇ ଦେବା ପାଇଁ ବସାଇ ଦେଇଛି। ଆପଣ ଦୁଇଟା ଯାକ ଏକା ସାଙ୍ଗେ ବି କରିପାରନ୍ତି। ଆଉ ମୁଁ ତ ଏଠି ପ୍ରେସର୍ କୁକର୍ ୟୁଜ୍ କରିଛି, କାହିଁକିନା ମୋତେ ଟିକେ ଜଲ୍ଦି କରିବାର ଥିଲା। ଆଉ ସେଥିରେ ମୁଁ ଟିକେ ଟିକେ ସଲ୍ଟ ପକାଇ ଦେଇଛି, ତ ଜଲ୍ଦି କିନା ସିଝିଯିବ ଆଉ ଟେଷ୍ଟ ବି ଲାଗିବ। ମୁନିକାଟାକୁ ଟ୍ରାଏ କରିବେ ଯେ ବେଶୀ ସିଝେଇବେନି, ନହେଲେ ସେଇଟା ପୁରା ଭାଙ୍ଗିଯିବ। ଏଠି ଆମର ଆଳୁ ମୁନିକା ସିଝିକି ରେଡ଼ି ହେଇଯାଇଛି। ଆପଣ ଦେଖୁଥିବେ, ମୁଁ ଏଠି ପାଣି ଯାକ ରଖିଛି। ସେ ପାଣିଟା ହେଉଛି ମୁନିକା ସିଝିଲା ବେଳେ ଯେଉଁ ପାଣିଟା ବଳି ଯାଇଥିଲା, ମୁଁ ସେଇଟା ରଖିଛି। ଏଇଟା ଆମେ କରିରେ କଲାବେଳେ ୟୁଜ୍ କରିପାରିବା। ଆମର ଏଠି କଢ଼େଇଟା ଗରମ ହେଇକି ଆସିଲାଣି। ମୁଁ ଏଠି ତେଲ ପକାଇ ଦେଇଛି। ତେଲ ପକାଇକି ମୁଁ ସବୁ ଫୁଟଣ ଆଉ ଗୋଟା ଗରମ ମସଲା ସବୁ ପକାଇ ଦେଇଛି। ଆଉ ଆମର ଯେମିତି ତରକାରୀଟା ସ୍ମେଲ୍ ଭଲ ଆସିବ, ମୁଁ ସେଥିପାଇଁ ସବୁ ଯାକ ଗୋଟା ଗରମ ମସଲା ୟୁଜ୍ କରିଛି। ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ଟିକେ କିନା ହିଙ୍ଗୁ ପକାଇବେ। ହିଙ୍ଗୁ ପକାଇଲେ ସ୍ମେଲ୍ ବି ଭଲ ଆସିବ, ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ ଡାଇଜେସନ୍ ପାଇଁ ବି କାମ ଦେବ। ତାପରେ ଆପଣ ପିଆଜ ପକାଇକି ଭଲ ଭାବରେ ଭାଜିଦେବେ। ଭାଜି ଦେଇ ଟିକେ ପିଆଜଟା ଭଲ ଭାବରେ ଭାଜି ଦେଇକି ଆସିଲା ବେଳେ ଏଇଠି ମୁଁ ଅଦା ରସୁଣର ପେଷ୍ଟଟା ପକାଇ ଦେଇଛି। ଅଦା ରସୁଣ ପେଷ୍ଟଟା ଆପଣ ଯଦି ଅଛି ପକାଇ ପାରନ୍ତି, କିମ୍ବା ଅଦା ରସୁଣ ଛୋଟ ଛୋଟ କାଟି ବି ପକାଇ ପାରିବେ, ଛେଚିକି ବି ପକାଇ ପାରିବେ। ବଟ୍ ପେଷ୍ଟ ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ତରକାରୀର ଟେଷ୍ଟ ବି ଆସିବ। ଆଉ ସେଇଟା ଟିକେ ଭଲ ଭାବରେ ଭାଜିକି ଆସିଲା ପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁ ପକାଇଦେବେ। ସେଟାକୁ ଭଲ ଭାବରେ ମିକ୍ସ କରିଦେବେ, ନହେଲେ କଡ଼େଇରେ ଏଇଟା ଲାଗିଯିବ। ଭଲ ଭାବରେ ମସଲା ଭାଜିଲା ବେଳେ ସବୁବେଳେ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ସେଇଟା କଡ଼େଇରେ ଲାଗିଯିବ। ତାପରେ ସେଇଟା ଟିକେ ଆସିଲା ପରେ ଆପଣ ଟମାଟୋଟା ପକାଇବେ। ମୁଁ ତ ଏଇଠି ଦୁଇଟା ଯାଏ ୟୁଜ୍ କରିଛି। ଛୋଟ ଗୋଟେ ଟମାଟୋ ନେଇଥିଲି ଆଉ ଟିକେ ଟମାଟୋ ପ୍ୟୁରି ନେଇଛି। ଆପଣ କେଉଁଟା ହେଲେ ଗୋଟେ ବି ନେଇପାରନ୍ତି। ଏବେ ମୁଁ ଏଠି ସିଝା ହେଇଥିବା ମୁନିକା ଆଉ ଆଳୁକୁ ପକାଇ ଦେଇଛି। ଆଉ ଆମର ଯେଉଁ ପାଣିଟା ବଳକା ଥିଲା ମୁନିକା ସିଝାଇଲା ବେଳେ, ସେଇଟା ବି ପକାଇ ଦେଇଛି। ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ତାପରେ ମୁଁ ଏଠି ମସଲା ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଭେଜ୍ ଗରମ ମସଲା ଟିକେ। ଆଉ ଯେଉଁ ମିଟ୍ ବା ଚିକେନ୍ ଗରମ ମସଲା ଆସେ ନା, ସେଥିରୁ ଆପଣ କେଉଁଥିରୁ ବି ଗୋଟେ ଅଳ୍ପ ଟିକେ ପକାଇବେ। ଏଥିରୁ ଟିକେ, ସେଥିରୁ ଟିକେ ପକାଇଲେ ଭଲ ବାସ୍ନା ଆସିବ। ମୁଁ ଦୁଇଟା ଯାକ ୟୁଜ୍ କରିଛି। ଆମକୁ ତ ଭଲ ବାସ୍ନା ଆଉ ଟେଷ୍ଟି ଦରକାର, ତ ମୁଁ ଦୁଇଟା ଯାକ ୟୁଜ୍ କରିକି ପକାଇଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଛି। ଏଇଟା ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ସ୍କିପ୍ କରିପାରନ୍ତି। ଆଉ ମୁଁ ତାପରେ ଟିକେ କସ୍ତୁରୀ ମେଥି ମଧ୍ୟ ଏଠି ପକାଇଛି। କସ୍ତୁରୀ ମେଥିଟା ପକାଇଲେ ବି ସ୍ମେଲ୍ ଭଲ ଆସିବ, ଟେଷ୍ଟି ଲାଗିବ। ତ ଏଇଟା ବି ଅପସନାଲ୍, ଆପଣ ଯଦି ଚାହୁଁନାହାନ୍ତି ତାହେଲେ ପକାଇ ନ ପାରନ୍ତି। ତ ଆମର ଏବେ ଭୋଜି ଷ୍ଟାଇଲ୍ ଆଳୁ ମୁନିଗା ତରକାରୀ ରେଡ଼ି ହେଇଯାଇଛି। ମୋତେ, ମୋ ପିଲାମାନେ, ସମସ୍ତେ ମୋ ଫ୍ୟାମିଲିରେ ଭଲ ଲାଗିଲା, ଆମେ ଖାଇଲୁ। ଆପଣ ବି ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।